ଏ ବିଷୟରେ ତ ଗୋଟେ ଭଲ ଭାବେ ଓଡ଼ିଶାରେ ପୋଲିସ ତଦନ୍ତ କରିବା କଥା, ଏଠିକାର ଏସ୍ପି ଏସ୍ଟିଏଫ୍ ଟିମ୍ ଏ ବିଷୟରେ ଭଲ ଭାବେ ତଦନ୍ତ ହେଲେ ଆହୁରି ୟାର ପଛରେ ମାଷ୍ଟର ମାଇଣ୍ଡ ନିଶ୍ଚିତ ଭାବରେ ସାମ୍ନାକୁ ଆସିବେ। କିନ୍ତୁ ଆମେମାନେ ଯେତିକି ଏଠି ଲୋକାଲ ଭାବେ ଆମେ ଜାଣୁଛୁ, ପୁରୁଣା ପର୍ଯ୍ୟାୟର ଭଦ୍ରକରେ ଗୋଟେ ଅପରାଧିକ ମାମଲାର ପେଣ୍ଠସ୍ଥଳୀ ପାଲଟିଛି, ଆଉ ଏଠି ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳର ବିଧାୟକ ମାନେ ଜିତିଛନ୍ତି, ଆଉ ଏବେକାର ଯେଉଁ ବିଧାୟକ ଗୋଟେ ପରିବର୍ତ୍ତନରେ କଥା କହୁଥିଲେ, ଯୁବ ବିଧାୟକ ବୋଲି ଲୋକଙ୍କ ବିଶ୍ୱାସ ଥିଲା, ଏ ଘଟଣା ପରେ ମୋତେ ଲାଗୁଛି ଲୋକମାନେ ଏହାର ଅସଲି ଚିତ୍ରଟା ସାମ୍ନାକୁ ଆସିଛି। ଯେଉଁ ଯୁବପିଢ଼ି ମାନଙ୍କୁ ଆଜି ବିଜୁ ଜନତା ଦଳ ରୋଜଗାର ଦେବା କଥା, ସେଇ ଯୁବପିଢ଼ି ମାନଙ୍କୁ ଲଗେଇ ଏମାନେ ଏଇଭଳିଆ ବ୍ରାଉନ୍ ସୁଗାର କାରବାର କରି ଏମିତି ଅପରାଧିକ ମାମଲାରେ ଲିପ୍ତ କରି ନିଜେ କେମିତି ଅର୍ଥ ଉପାର୍ଜନ କରିବେ, ନିଜେ କେମିତି ବିଜୁ ଜନତା ଦଳରେ ଆତଙ୍କ ରାଜ ଖେଳେଇ ଲୋକମାନଙ୍କୁ ଡରେଇ ଧମକେଇ ରଖିବେ, ଏମାନେ ଗୋଟେ ଚକ୍ରାନ୍ତ କରୁଛନ୍ତି। ଏହା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେବା ଦରକାର। ଦ୍ୱିତୀୟ କଥା କହିବି, ବିଜୁ ଯୁବ ଆଗରୁ ଗୋଟେ ବିଜୁ ବାହିନୀ ଥିଲା, ଏଇ ବିଜୁ ବାହିନୀ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କହୁଥିଲେ ବିଜୁ ବାହିନୀ କୁଆଡ଼େ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ବିଭିନ୍ନ ସାମାଜିକ ସୁଧାର ଆଣିବା ପାଇଁ, ଆଜି ଇଏ ବିଜୁ ଯୁବ ବାହିନୀ ବିଜୁ ଗୁଣ୍ଡା ବାହିନୀ ହେଇଛି। ନିକଟ ଅତୀତରେ ବିଜୁ ଜନତା ଦଳର ଯେଉଁ ସାଙ୍ଗଠନିକ ପରିବର୍ତ୍ତନ ହେଇଛି, ସାଙ୍ଗଠନିକ ଦାୟିତ୍ୱ ମିଳିଛି, ସେ ଦାୟିତ୍ୱ ଯେଉଁମାନଙ୍କୁ ଦିଆହେଇଛି, ବହୁତ ଅଧିକାଂଶ ଲୋକମାନେ ଅପରାଧିକ ମାମଲାରେ ଲିପ୍ତ ଅଛନ୍ତି। ଆପଣ ଭୁବନେଶ୍ୱରରେ ଇପ୍ସିତା ସାହୁ କଥା କୁହନ୍ତୁ, ଯେଉଁ ଭଳିଆ ଗୋଟେ ଅଙ୍ଗନବାଡ଼ି କର୍ମୀକୁ ଯେଉଁ ଭଳିଆ ସେ ଟର୍ଚର କରୁଥିଲା, ତାପରେ ସେ କର୍ମୀକୁ ମହିଳା ଜଣକ ସୁଇସାଇଡ୍ ବି କରିବା ପାଇଁ ବାହାରିଥିଲା। ତାଳଚେରରେ ମନୋଜ ସାହୁଙ୍କ କଥା କୁହନ୍ତୁ, ସିଏ ବିଜୁ ଜନତା ଦଳରେ ବିଜୁ ଯୁବ ଜନତା ଦଳରେ ସଭାପତି ଅଛନ୍ତି, ସିଏ ଯେମିତି ବଟି ଆଦାୟ କରୁଥିଲେ, ତାପରେ ଭଦ୍ରକରେ, ଭଦ୍ରକ ଖାଲି ନୁହଁ, ରାଜ୍ୟରେ ସରକାର ଯୁବକମାନଙ୍କୁ ରୋଜଗାର ଦେବାରେ ବିଫଳ ହେଇଛି, ଆଉ ଭଦ୍ରକ ଭଳିଆ ଗୋଟେ ସେନ୍ସିଟିଭ ଜାଗା, ଏଠି ଯେଉଁଠି ସାମ୍ପ୍ରଦାୟିକବାଦରେ ଲୋକ ବି ରୁହନ୍ତି, ସବୁ ସମ୍ପ୍ରଦାୟର ଲୋକ ରୁହନ୍ତି, ଏଭଳିଆ ଜାଗାରେ ଏଭଳିଆ ଅପରାଧିକ ମାମଲା ସୃଷ୍ଟି କରି ଏଭଳିଆ ବ୍ରାଉନ୍ ସୁଗାର ମାନେ ବିଜନେସ୍ କରି ଲୋକମାନଙ୍କ ଠାରୁ ଭୋଟ ଆଦାୟ କରି ଜିତିବା ପାଇଁ, ଏଇଟା ଗୋଟେ ପୁରୁଣା ଫର୍ମୁଲା ବିଜେଡି ଦଳର, ଏଇଭଳିଆ ପାର୍ଟିସନ କରିକି